ଆଜିର ଦୁନିଆରେ ଅନେକ ଲୋକ ସତ୍ୟର ସନ୍ଧାନରେ ଅଛନ୍ତି। କେହି ଧନରେ ସତ୍ୟ ଖୋଜୁଛନ୍ତି ତ କେହି ଖ୍ୟାତିରେ, ଆଉ କେହି ନିଜ ବୁଦ୍ଧିରେ। କିନ୍ତୁ ପବିତ୍ର ବାଇବେଲ ଆମକୁ ସ୍ପଷ୍ଟ ଭାବରେ କହେ ଯେ ସତ୍ୟ କୌଣସି ଧାରଣା ନୁହେଁ। ସତ୍ୟ ହେଉଛନ୍ତି ଜଣେ ବ୍ୟକ୍ତି, ସେ ହେଲେ ଯୀଶୁଖ୍ରୀଷ୍ଟ। ଯୋହନ ପୁସ୍ତକ 14:6ରେ ଯୀଶୁ କହିଛନ୍ତି, ମୁଁ ହିଁ ପଥ, ସତ୍ୟ ଓ ଜୀବନ। ଏହାର ଅର୍ଥ ହେଉଛି ଯେ ଯୀଶୁଙ୍କୁ ଜାଣେ ସେ ପ୍ରକୃତ ସତ୍ୟକୁ ଜାଣେ। ପୃଥିବୀର ମତାମତ ବଦଳି ଯାଇପାରେ, ଲୋକମାନଙ୍କ କଥା ବଦଳି ଯାଇପାରେ, କିନ୍ତୁ ଯୀଶୁଖ୍ରୀଷ୍ଟଙ୍କ ସତ୍ୟ କେବେ ବଦଳେ ନାହିଁ। ଯଦି ଆପଣ ଜୀବନରେ ଦ୍ୱନ୍ଦ୍ୱ, ନିରାଶ କିମ୍ବା ଅନ୍ଧକାର ମଧ୍ୟରେ ଅଛନ୍ତି, ତେବେ ଯୀଶୁଙ୍କ ପାଖକୁ ଆସନ୍ତୁ। ତାଙ୍କ ବାକ୍ୟ ଆପଣଙ୍କୁ ଠିକ୍ ପଥ ଦେଖାଇବ, ଆପଣଙ୍କ ହୃଦୟକୁ ଶାନ୍ତିରେ ପୂର୍ଣ୍ଣ କରିବ ଏବଂ ଆପଣଙ୍କ ଜୀବନକୁ ନୂତନ ଆଶାରେ ଭରିଦେବ। ମନେ ରଖନ୍ତୁ, ସତ୍ୟ କେବଳ ଶୁଣିବା ନୁହେଁ, ବରଂ ଜୀବନରେ ପାଳନ କରିବା ହିଁ ସତ୍ୟ ଅଟେ। ଯେତେବେଳେ ଆପଣ ଯୀଶୁଙ୍କୁ ଗ୍ରହଣ କରିବେ, ସତ୍ୟ ଆପଣଙ୍କୁ ପାପର ବନ୍ଧନରୁ ମୁକ୍ତ କରିବ ଏବଂ ପରମେଶ୍ୱରଙ୍କ ଇଚ୍ଛାରେ ଚାଲିବାକୁ ଶକ୍ତି ଯୋଗାଇବ। ତେଣୁ ଆଜି ଏକ ନିଷ୍ପତ୍ତି ନିଅନ୍ତୁ। ସତ୍ୟକୁ କେବଳ ଖୋଜନ୍ତୁ ନୁହେଁ, ସତ୍ୟକୁ ଗ୍ରହଣ କରନ୍ତୁ, କାରଣ ସତ୍ୟର ନାମ ହେଉଛି ଯୀଶୁଖ୍ରୀଷ୍ଟ। ଆଉ ହଁ, ଯଦି ଏହି ବାର୍ତ୍ତା ଆପଣଙ୍କୁ ଆଶୀର୍ବାଦ କରିଛି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଏପରି ପ୍ରେରଣାଦାୟକ ବାର୍ତ୍ତା ଶୁଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।